ଆଜି ହେଉଛି ରବିବାର। ସବୁଦିନ ଲେଟ୍ ନେ ଉଠ୍ସି, ଆଜି ଯେ ଜଲ୍ଦି ଉଠି ଯାଇଛେଁ। ଯେନ୍ ଅଗଷ୍ଟ 15 ଲାଗି ତାର୍ ଆଗର୍ ଦିନ ଯେନ୍ ଆଲାର୍ମଟା ଦେଇଥିଲି, ତାକେ ଅଫ୍ କର୍ବାର୍ ଲାଗି ଭୁଲି ଯାଇଥିଲି। ସକାଲୁ ଆଲାର୍ମ ବାଜିଲା, ଉଠି ପଡ଼୍ଲି। ଉଠି ପଡ଼୍ଲା ପରେ ପ୍ରାତଃ ସ୍ମରଣ କଲି, ତାପରେ ବ୍ରସ୍ କରିକି ଗଲି, ଆସ୍ଲି, ପାଏନ୍ ଟିକେ ଗରମ୍ କଲି। ସବୁଦିନ ମତେ ଗରମ୍ ପାଏନ୍ ଉଠୁନ୍କି ପିଇଲେ ବହୁତ୍ ଭଲ୍ ଲାଗ୍ସି। ଏକ୍ଚୁଆଲି ମତେ ଥଣ୍ଡା ପାଏନ୍ ଭଲ୍ ନି ଲାଗେ, କୋଲ୍ଡ ଡ୍ରିଙ୍କସ୍ ବାକି ବହୁତ୍ ଭଲ୍ ଲାଗ୍ସି। ତାପରେ ବେଡ଼୍କେ ଝଡ଼ାଝଡ଼ି କଲି। ଝଡ଼ାଝଡ଼ି ସାର୍ଲା ପରେ ରୁମ୍କେ ବି ଝଡ଼ାଝଡ଼ି ସବୁଆଡ଼େ କଲି। ଯେହେତୁ ଆଜି ରବିବାରେ, ଭଲ୍ସେ ଟିକେ ଝଡ଼ାଝଡ଼ି କଲି। ତାପରେ ଘରର ସବୁଥି ପୁଛା ମାର୍ଲି, ଗାଧି ଗଲି। ଗାଧିକିରି ଆସ୍ଲା ପରେ ଖିଚଡ଼ି ବନାଲି। ତାପରେ ଭାବିଥିଲି କି ବହୁତ ସାରା କିଛି ବନାବି ବୋଲି, ତାପରେ ଇଚ୍ଛା ହିଁ ନି ହେଲା। ଏକ୍ଲା କିଛି ଖାଇକି ହିଁ ମନ୍ ନି ଲାଗେ। ମୁଇଁ ରାନ୍ଧ୍ସି ଆଉ କିଛି ଖାଏ ହିଁ ନି। ତାପରେ ଭାବିଲି ଭାତ୍, ଡାଲ୍, ଚିକେନ୍ କର୍ବି। ତାପରେ ଭାତ୍ ବସେଇ ଦେଇଥିଲି, ଚିକେନ୍ ଆନିକି ଗଲି ମାର୍କେଟ୍କେ, ନେଇକିରି ଆସ୍ଲି। ଆସ୍ବାର୍କେ ଭାତ୍ ହେଇଯାଇଥିଲା। ଛାନି ସାରିଲା ପରେ ତାପରେ ଚିକେନ୍ର ମସଲା ରେଡ଼ି କରିକିରି ଚିକେନ୍ଟା, ଚିକେନ୍ ଟିକେ ବନେଇ ପକାଲି ଆଉ ଇଣ୍ଡକ୍ସନ୍ରେ ଡାଏଲ୍ ବସେଇଦେଲି। ତାପରେ ହେଇ ସାରିଲା ପରେ ଖାଇଲି। ଯେତେବେଳେ ଚିକେନ୍ ଆନି ଯାଇଥିଲି, ବହୁତ ଜୋର୍ସେ ବର୍ଷା ହଉଥିଲା। ଟିକେ ଭିଜି ଗଲି ବୋଲି ଟିକେ ଥଣ୍ଡା ହେଇଗଲା କି କେନ୍ତା ବେଲେ ବହୁତ ଜୋର୍ସେ ମୁଣ୍ଡ ପେନ୍ ହଉଛେ। କିଛି ନି, ଆଜି ଖାଲି ଖାଇବି, ପିଇବି ଆଉ ଶୁଇବି। ଏନ୍ତା ହିଁ କଟ୍ଲା ମୋର୍ ରବିବାର୍ଟା।